ମାଲକାନଗିରି ଜଙ୍ଗଲରୁ ଚନ୍ଦନ କାଠ ଚୋରି କରିବାକୁ ପୁଷ୍ପା ଆରମ୍ଭ କଲାଣି ପ୍ରସ୍ତୁତି। ଗାଡ଼ିରେ ଲୋଡ୍ ଚାଲିଛି ଏହି ମୂଲ୍ୟବାନ ଚନ୍ଦନ କାଠ। ଖୁବ୍ ଶୀଘ୍ର ଯୋଗଦେବେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ପୁଷ୍ପା ଟୁର ସୁଟିଂ ମାଲକାନଗିରି ଜିଲ୍ଲା ପୋଲେରୁଠାରେ ଆଜିଠାରୁ ଆରମ୍ଭ ହୋଇଛି। ମୈତ୍ରୀ ପ୍ରଡକ୍ସନର ସମ୍ପୂର୍ଣ୍ଣ ଟିମ୍ ପୋଲୁରୁ ନଦୀକୂଳରେ ସୁଟିଂ ଆରମ୍ଭ କରିଛନ୍ତି। ସେପଟେ ମାଲକାନଗିରିରେ ଅଲୁଙ୍କ ଏଣ୍ଟ୍ରି ଖୁବ୍ ଶୀଘ୍ର ହେବ ବୋଲି ଫ୍ୟାନ୍ମାନେ କ୍ରେଜି। ମାଲକାନଗିରି ଜିଲ୍ଲାରେ ଜଙ୍ଗଲ ଯେତିକି ରହିଛି ତାଠାରୁ ଅଧିକ ଭରପୁର ରହିଛି ଏଠାକାର ପ୍ରାକୃତିକ ସମ୍ପଦ ଏବଂ ଏହାର ସୌନ୍ଦର୍ଯ୍ୟ। ଫିଲ୍ମରେ ରକ୍ତଚନ୍ଦନ କାଠ ଚୋରା ଚାଲାଣ କରି କିଭଳି ଜଙ୍ଗଲରେ କାଠ ଲୁଠାଉଛି ଏହାର ରଣନୀତି ଏହି ମୁଭିରେ ରହିଛି। ଏହା ସହ ମୁଭିରେ ସ୍ଥାନୀୟ ଅଧିବାସୀଙ୍କୁ କଳାକାର ଭୂମିକା ମଧ୍ୟ ପ୍ରଦାନ କରାଯାଇଛି। କିଏ ସିଣ୍ଡିକେଟ୍ ମେମ୍ବର ହୋଇଛି ତ ଆଉ କିଏ ପୋଲିସ, ଏଭଳି ଅନେକ ଚରିତ୍ରରେ ସ୍ଥାନୀୟ ଯୁବକଙ୍କୁ ସୁଯୋଗ ଦେଇଛି ମୈତ୍ରୀ ପ୍ରଡକ୍ସନ। ସ୍ଥାନୀୟ ଅଞ୍ଚଳର ପୁରୁଣା ଟ୍ରକ୍ ମଧ୍ୟ ବ୍ୟବହାର କରାଯାଇଥିବା ବେଳେ ସିଲେରୁ ନଦୀକୂଳରେ ଆଜି ପୁଷ୍ପା ଟୁ ଫିଲ୍ମର ସୁଟିଂ ଦେଖିବା ପାଇଁ ଲୋକଙ୍କ ସୁଅ ଛୁଟିଛି। ଆଜି ମାଲକାନଗିରିରେ ପୁଷ୍ପା ଟୁ ଫିଲ୍ମ ସୁଟିଂ ଚାଲିଛି, ଆଉ ସେଇଠି ମୋ ହଜବେଣ୍ଡ ପୋଲିସର ସେ ଚାନ୍ସ ପାଇଛନ୍ତି, ଆଉ ସେ ଚନ୍ଦନ କାର୍ଡ଼ର ଚୋରି ହେବ ତାକୁ ସିଏ ଧରିବ। ମୋତେ ଖୁସି ଲାଗୁଛି ସେଇଠି ଆସିକିନା ସିଏ ପୋଲିସ ହେଇଛନ୍ତି। ଆମର ମାଲକାନଗିରିଠାରେ ଏବେ ଯେଉଁ ପୁଷ୍ପା ଟୁ ମୁଭି ସୁଟିଂ ହେଉଛି, ଯେଉଁଟାକି ଆମର ପୋଲୁଠାରେ ହେଉଛି, ତ ଆଜି ତା ସେଇ ସୁଟିଂର ଗୋଟେ ଚୋର ରୋଲ୍, ଚୋରି କାଠ ଚୋରିର ରୋଲ୍ ଥିଲା, ଯେଉଁ ରୋଲ୍ରେ କି ମୁଁ ଆଜ୍ ଏ ଭ୍ୟୁ ହିସାବରେ ଆସିଥିଲି ଦେଖିବା ପାଇଁ, ତ ମୋତେ ବି ସେଇଠି ଗୋଟେ ରୋଲ୍ ମିଳିଯାଇଥିଲା, ମୋତେ ଯେ ଆଜ୍ ଏ ପୋଲିସ ହିସାବରେ ଗୋଟେ ରୋଲ୍ ମିଳିଥିଲା, ତ ମୁଁ ସେଇଥିପାଇଁ ବହୁତ ଏକ୍ସାଇଟେଡ୍ ଥିଲି ୱିଥ୍ ତା ସହିତ ବହୁତ ଖୁସି ବି ହେଇଛି ଏବଂ ମୋତେ ରୋଲ୍ ମିଳିବାରୁ। ଆଉ ଆମ ଆକ୍ଚୁଆଲି ଆମ ମାଲକାନଗିରିରେ ଫାର୍ଷ୍ଟ ଥର ପାଇଁ ଏତେ ବଡ଼ ମୁଭିଟେ ଆସିଛି, ସୁଟିଂ ହେଉଛି, ସେଥିପାଇଁ ମୁଁ ବହୁତ ବହୁତ ଖୁସି ଏବଂ ଆମର ଯେଉଁ ଲୋକାଲ ବାସୀମାନେ ବି ବହୁତ ଖୁସି ଅଛନ୍ତି। କାଲିମେଳା ବ୍ଲକ ମାନ୍ୟମକୁଣ୍ଡା ପୋଲେରୁ ଗାଁର ନଦୀକୂଳକୁ ପୁଷ୍ପା ଟୁ ଫିଲ୍ମର ଟିମ୍ ପୂର୍ବରୁ ପରିଦର୍ଶନ କରି ଜାଗା ଚିହ୍ନଟ କରିଥିଲେ। ଗତକାଲିଠାରୁ କ୍ରୁ ମେମ୍ବର ସହ ସୁଟିଂ ସାମଗ୍ରୀ ସୁଟିଂ ସ୍ଥାନରେ ପହଞ୍ଚିଛି। ଆଜି ସକାଳୁ ଫିଲ୍ମର ସୁଟିଂ କାର୍ଯ୍ୟ ଆରମ୍ଭ ହୋଇଛି। ଆଗାମୀ 2-3 ଦିନ ପର୍ଯ୍ୟନ୍ତ ସୁଟିଂ ଚାଲିଥିବା ବେଳେ 12 ତାରିଖରେ ପୁଷ୍ପା ଓରଫ ଅଲ୍ଲୁ ଅର୍ଜୁନ ପହଞ୍ଚିବେ ବୋଲି ସୂଚନା ମିଳୁଛି। ସୁଟିଂ ଦେଖିବାକୁ ସ୍ଥାନୀୟ ବାସିନ୍ଦା ଓ ପୁଷ୍ପା ଫିଲ୍ମ ପ୍ରଶଂସକଙ୍କ ସୁଅ ଛୁଟୁଥିବା ବେଳେ ମାଲକାନଗିରି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ଯେଉଁ ପୁଷ୍ପା ଟୁର ଯେଉଁ ମୁଖ୍ୟ ଆକର୍ଷଣ ଯେଉଁଟା ଚନ୍ଦନ କାଠ ସ୍ମଗ୍ଲିଂ, ତାରି କିନ୍ତୁ ମେସେଜ୍ ନ ଯାଉ ଗଞ୍ଜେଇ ଭଳି ସ୍ଥାନୀୟ ଜଙ୍ଗଲ ଯେମିତି ଲୁଟ୍ ନହେଉ। ପୁଷ୍ପା ଟୁର ସୁଟିଂ ଜୋରସୋରରେ ଚାଲିଛି, ଆଉ ତମାମ ଚିତ୍ର ମୁଁ ଦେଖେଇବି ଯେ ଲୋକମାନେ ଅପେକ୍ଷା କରିଛନ୍ତି ଯେ କେମିତି ଟିକିଏ ପୁଷ୍ପା ଟୁ ସୁଟିଂର ଟିକିଏ ଝଲକ ଦେଖିବେ, କିନ୍ତୁ ଯେଉଁଭଳି ଭାବରେ କିଛି ପ୍ରତିବନ୍ଧକ ରହିଛି ଯେ ସୁଟିଂକୁ ଡାଇରେକ୍ଟ ଦେଖିହେବନି, ଯାହା ଦେଖିବେ ବଡ଼ ପରଦାରେ ଦେଖିବେ, ତେଣୁ ପୋଲିସ ମଧ୍ୟ ମାଲକାନଗିରି ପୋଲିସ ମଧ୍ୟ ତତ୍ପର ଦେଖାଯାଇଛି ଯେ କେଉଁଭଳି ଭାବରେ ସୁରୁଖୁରୁରେ ମୈତ୍ରୀ ପ୍ରଡକ୍ସନ୍ ପୁଷ୍ପା ଟୁର ସୁଟିଂ ସାରି ମାଲକାନଗିରିରୁ ଫେରିବେ।